ଦେଖନ୍ତୁ, ଡେଲାଙ୍ଗ ପିପିଲ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ରାଜଧାନୀର ପାଦଦେଶରେ ଅବସ୍ଥିତ। ନବୀନ ବାବୁ ସ୍ୱାସ୍ଥ୍ୟ ଅବସ୍ଥା ଡିମ୍ ଡିମ୍ ପିଟୁଥିଲା ବେଳେ ଆପଣ ପିପିଲି ହସ୍ପିଟାଲର ଦେଖିଲେ ଏ ଅବସ୍ଥା, ଏହାଠୁ ଯାଆନ୍ତୁ ଡେଲାଙ୍ଗ ହସ୍ପିଟାଲ, ତାଠୁ ଦେଖିବେ ଆହୁରି ଅବସ୍ଥା। ତେଣୁ ପିପିଲିର ଭୁବନେଶ୍ୱର ପାଦଦେଶରେ ଥିବା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ ଏତେ ବିପର୍ଯ୍ୟସ୍ତ, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ଏଇ ଯେଉଁ ନବୀନ ବାବୁଙ୍କ ସରକାର ସବୁବେଳେ ଡିମ୍ ଡିମ୍ ପିଟୁଛନ୍ତି, ଯେ ସତ ଏଠି ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଆଟେଣ୍ଡାଣ୍ଟ ନାହାନ୍ତି, ଏବଂ ଏଇଟା ହେଉଛି ପୁରୀ ଭୁବନେଶ୍ୱର ତୀର୍ଥ ଜାଗାକୁ ତୀର୍ଥସ୍ଥଳୀ, ଏବଂ ସବୁବେଳେ ଦିନ ରାତିରେ ହଜାର ହଜାର ସଂଖ୍ୟାର ପର୍ଯ୍ୟଟକ ଏ ବାଟରେ ଯିବା ଆସିବା କରନ୍ତି। ତେଣୁ ନବୀନ ବାବୁଙ୍କର ଏଇ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା, ତେଣୁ ଆମେ ବହୁତ ଦିନ ଏଥିପାଇଁ ବହୁତ ଥର ଆନ୍ଦୋଳନ କରିଛୁ, ବହୁତ କଥା କରିଛୁ, କିନ୍ତୁ ସ୍ୱଚ୍ଛ ଶାସନ କହୁଥିବା ନବୀନ ବାବୁ, ଆଜି ଡାକ୍ତରଖାନାରେ ମାଆକୁ ସମ୍ମାନ ଦେଉଥିବା ନବୀନ ବାବୁ, ଆଜି ଡାକ୍ତରଖାନାରେ ମାଆ ଗଲେ ତା'ର ଗୋଟେ ନିଜର ସ୍ୱାସ୍ଥ୍ୟଗତ କାରଣ ତାକୁ ଭୁବନେଶ୍ୱର ଯିବାକୁ ପଡ଼ୁଛି, ପିପିଲି ଡେଲାଙ୍ଗ ଅଞ୍ଚଳରେ ସେ ସୁବିଧା ନାହିଁ।